ବିବାହ କରିଛନ୍ତି ବୋଲେ ସେଟା ହେଉଛି ଗୋଟେ ଛଳନା ପୂର୍ବକ ବିବାହ। ପ୍ରକୃତ କାରଣ ହେଉଛି ଆମ ଭଉଣୀଟି ବହୁତ ନିର୍ଯାତିତ ଅବସ୍ଥାରେ ଅଛି, ନ୍ୟାୟ ଆଜି ପର୍ଯ୍ୟନ୍ତ 6-7 ବର୍ଷ ହେଲାଣି, ମାନେ ଆମର କୋର୍ଟରୁ ପାଇନି କି ଥାନାରୁ ପାଇନି, ଭାରି ଦୁଃଖର ଘଟଣା, ମୁଁ କହିପାରୁନି ଆଜ୍ଞା। 2015 ମସିହାରେ ତାର ବାହାଘର ଠିକ ହେଇଯାଇଥିଲା, ଯଦି ଠିକ ହେଇଯାଇଥିଲା ସେ ପିନା ସାମଲ ତାକୁ ଜୋରରେ ବ୍ୟବସ୍ଥା ଘରେ ଉଠେଇ ନେଇକି ପୁରୀ ଗୋଟେ ଲଜ୍ ନେଇକି ରଖିକି ତାକୁ ବାସଭିକ ଅତ୍ୟାଚାର କଲା। ଯଦି କଲା ତାର ବିବାହର ପ୍ରଲୋଭନ ଦେଖିକି ନେଉ କି କ'ଣ କରିକି ନେଉ କି ଜବରଦସ୍ତି ନେଉ, ସେ ସେଠୁ ଭଉଣୀଟି ଫୋନ୍ କରିକି ମୋତେ ଆମ ଘର ଲୋକଙ୍କୁ ଫୋନ୍ କରିକି କାନ୍ଦିଲା କଲା, ମୋତେ ଟକିଆ ପକାଇକି ମାରିଦେବ ଏବଂ ମୋତେ ଛୁରୀ ଫୁରି ଦେଖିକି ତା ସହିତ କ'ଣ ଯାଯାଚ୍ଛା ମାନେ ଯେଉଁଟାକି ମାନେ ନିହାତି ଗୋଟେ ମାନେ ପାର୍ଶ୍ୱବିକ ଅତ୍ୟାଚାର ଠାରୁ ବି ଆହୁରି ହୀନ ତା ସହିତ ମାନେ ଦୁର୍ବ୍ୟବହାର କଲା। ଶାରୀରିକ ନିର୍ଯାତନା ସହିତ ତା ସହିତ ସେକ୍ସୁଆଲ ରିଲେସନ୍ ମଧ୍ୟ ସେ ତା ସହିତ ସ୍ଥାପନ କଲା, ଯେଉଁଟାକି ଆମେ ଫୋନ୍ ମାଧ୍ୟମରେ ଖବର ପାଇଲୁ। ପାଇଲା ପରେ କେଉଁ ଭାଇର ଦେହ ସହିବ, ମୁଁ ସେଇଠୁ କାଢ଼ି ନେଇକି ସାଙ୍ଗେ ସାଙ୍ଗେ ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚିକି ତାଙ୍କୁ ନେଇକି ଆସିଲି, ଆସିଲା ପରେ ଥାନାରେ ହ୍ୟାଣ୍ଡଓଭର କଲି। ଥାନାବାଲା ଥାନାରେ ଗୋଟେ କେସ୍ ଦେଲେ, କେସ୍ କଲାପରେ ସେ ସେଇଠୁ ଜେଲ୍କୁ ଗଲା। ଜେଲ୍ରେ ଗଲା ପରେ ସେଇଠୁ ସେ ଭିଲେନ୍ସିପ୍ ଆରମ୍ଭ କଲା, ମାନେ ଛଳନା ଫେର ଆରମ୍ଭ କଲା। ଗାଁରେ ଭଦ୍ରଲୋକମାନଙ୍କୁ ଡାକି ଯେ ମୋତେ ଯେତେବେଳେ ସେ ଖସି ନପାରିଲା ସେଇଠୁ ସେ ଛଳନାପୂର୍ବ ଭାବରେ ସେ ଜେଲ୍ରୁ କେମିତି ମୁକ୍ତି ପାଇବ ତା ପାଇଁ ସେ ଯୋଜନା ପ୍ରସ୍ତୁତ କଲା, ଯେଉଁଥିରେ କି ଆମେ ଆଜ୍ଞା ସରଳ ନିରୀହ ଆମ ଭଉଣୀର ଆମେ ଚାହୁଁଥିଲୁ ତା ଘର କେମିତି ବଞ୍ଚିଯାଉ ସେଇଆକୁ ଆଖିଆ ରଖି ଆମେ ସବୁ ପ୍ରକାର ପ୍ରତିଶ୍ରୁତିରେ ରାଜି ହୋଇଗଲୁ। ସେମାନେ ସେଠୁ ଗୋଟେ ଆଫିଡେଭିଟ୍ କରିକି ତାକୁ କୋର୍ଟରୁ ବାହାର କରି ଆଣିଲେ। ବାହାର କରି ଆଣି ସାରିଲା ପରେ ତାପରେ ତାଙ୍କ ଘରକୁ ଗଲେ, ଘରକୁ ଗଲା ପରେ ସେମାନେ ଜାତିଗତ ନେଇକି ମିସ୍ବିହେଭ୍ କଲେ ଏବଂ ବିଭିନ୍ନ ପ୍ରକାର ଖରାପ ଭାଷା ମାଡ଼ ଗୋଳ ଗୁଳଜ କଲା ପରେ ଭଉଣୀକୁ ତାଙ୍କ ଘରେ ପୁରେଇ ଦେଲେନି। ଯେତେବେଳେ ନ ଯାଇପାରିଲା ସେଠୁ ତାପରେ ସେଠୁ ମୁଁ କହିଲି ଠିକ୍ ଅଛି ତୁ ବାହାରେ ଯାଇକି ଗୋଟେ ଘର ଭଡ଼ା ନେଇକି ରହ, ଏବଂ ତାକୁ ପାଖାପାଖି ମୁଁ ବର୍ଷେ ସେଠି ମୋ ନିଜ ଖର୍ଚ୍ଚ ସବୁ ତାଙ୍କ ଖାଇବା ପିଇବା ଭଲ ମନ୍ଦ ଘର ଭଡ଼ା ଦେଇକି ତାଙ୍କୁ ରଖିଲି, କାଳେ ତାଙ୍କ ପାରିବାରିକ ସମ୍ପର୍କଟା ଭଲ ହେଇଯିବ, କାରଣ ଯେହେତୁ ଗୋଟେ ଆମର ଝିଅ ଏବଂ ମୁଁ ତା ଭାଇ ସହ କର୍ତ୍ତବ୍ୟ।